ଆପଣଙ୍କୁ ଆମ ଅର୍ଗସ୍ ତରଫରୁ ଅଶେଷ ଧନ୍ୟବାଦ। ଆପଣ ଆମ ଅର୍ଗସ୍ ଦର୍ଶକଙ୍କୁ କ'ଣ ମେସେଜ୍ ଦେବେ, କ'ଣ କହିବାକୁ ଚାହାନ୍ତି? ଏଇଠି ମୁଁ ଶେଷରେ ଖାଲି ଗୋଟେ ଧାଡ଼ିଟିଏ କହିବି, ଗୋଟେ କଥାଟିଏ। ଜଣେ ଗୁରୁଜନ କହିଥିଲେ, ଆଜି ହାତରେ ଅର୍ଗସ୍ର ବୁମ୍ଟେ ଧରିଛି, ମୋ ଆଖି ଚାଲିଯାଉଛି ଅର୍ଗସ୍ର ସେଇ ଚକା ଚକା ଚକାଡୋଳା ବା ଚକା ଚକା ଆଖି, କାଳିଆଙ୍କ ଆଖି ପଟକୁ। ବଢ଼ିଆ କଥାଟେ କହିଥିଲେ, ଚାରିଟା ଯୁଗକୁ ଚାରିଟା ଧାମରେ ବଣ୍ଟା ଯାଇଛି। ଆମର ଗୋଟେ ବିଶ୍ୱାସ, ବର୍ତ୍ତମାନ ଆମେ କଳିଯୁଗରେ ଅଛୁ, ଆଉ କଳିଯୁଗର ଦାୟିତ୍ୱ ପୁରୀ ଦାମକୁ ଦିଆଯାଇଛି, ଆଉ ଏବେ ବ୍ରହ୍ମାଣ୍ଡର ଦାୟିତ୍ୱରେ ଯଦି କିଏ ଅଛନ୍ତି, ସେ ଆମ କାଳିଆ ପ୍ରଭୁ ଶ୍ରୀ ଜଗନ୍ନାଥ। ଆମେ ଯେଉଁ ମାଟିରେ ଜନ୍ମ ନେଇଛୁ, ସେଇ ମାଟିର ଆରାଧ୍ୟ ଦେବତା ଭାବନ୍ତୁ ଆମେ କେତେ ଗର୍ବ କରିବା କଥା, ଆମେ କେତେ ଧନ୍ୟ ଯେ ଏଇ ମାଟିରେ ଆମେ ଜନ୍ମ ନେଇଛୁ। ସମସ୍ତେ ଏକ ଦୁଇ ତିନି କହିବି, ଦୁଇ ହାତ ଟେକିକି ଜୟ ଜଗନ୍ନାଥ କହିବା। ଏକ ଦୁଇ ତିନି ଜୟ ଜଗନ୍ନାଥ। ଆଉ ଥରେ ଟିକେ କହିବା, ଏକ ଦୁଇ ତିନି ଜୟ ଜଗନ୍ନାଥ। ଅପା, ଆପଣ ଆମ ଅର୍ଗସ୍ ଦର୍ଶକଙ୍କୁ କ'ଣ କହିବେ, କ'ଣ ମେସେଜ୍ ଦେବେ? ମୁଁ କେବଳ ଏତିକି କହିବି, ଆପଣମାନେ ଏତେ ମାତ୍ରାରେ ଉପସ୍ଥିତ ଅଛନ୍ତି, ଆପଣମାନଙ୍କ ଓଠରୁ ମିଠା ମିଠା ହସ ଦେଖିକି ଜାଣିପାରୁଛି ଆପଣମାନେ ମୋ ସାଙ୍ଗରେ ଅଛନ୍ତି ଦୀର୍ଘ ଦୀର୍ଘ ବହୁତ ବର୍ଷ ଧରିକି। କେବଳ ଏତିକି କହିବି, କଳାକାର ହିସାବରେ ଆପଣ ଗାଳି ଦେଇପାରିବେ, ତାଳି ବି ଦେଇପାରିବେ, ଗାଳି ବି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଟିକେ ଗାଳି କମେଇକି ଯଦି ଟିକେ ଅଧିକ ତାଳି ଦେବେ ମୋତେ ଟିକେ ବେଶୀ ଭଲ ଲାଗିବ। ଆଉ କେବଳ ଅନୁରୋଧ କରିବି, କେବଳ ଅନୁରୋଧ କରିବି, ଏତେ ବର୍ଷ ଧରିକି ଆପଣମାନେ କେବେ ମୋ ହାତ ଛାଡ଼ି ନାହାନ୍ତି, ଏବେ ମଧ୍ୟ ଛାଡ଼ିବେ ନାହିଁ। ବହୁତ ପରିଶ୍ରମ କରିବି ଆପଣମାନଙ୍କୁ ସାରା ଜୀବନ, ଆପଣମାନଙ୍କୁ ସାରା ଜୀବନ ଏମିତି ଏଣ୍ଟରଟେନ୍ କରୁଥିବି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ପୁଣି ଆଉ ଥରେ ଧନ୍ୟବାଦ ଅପାଙ୍କୁ, ଭାଇଙ୍କୁ, ଆମ ଅର୍ଗସ୍ ପରିବାର ତରଫରୁ ଅଶେଷ ଧନ୍ୟବାଦ। ଆପଣମାନେ ଆସିଲେ, ସମୟ ଦେଲେ, ବହୁତ ଧନ୍ୟବାଦ। ଧନ୍ୟ ଧନ୍ୟ, ଆସ ମୋ ଲେବୁଲକୁ ପଳେଇ ଆସ, ଧନ୍ୟ। ଏଇଠି ସମସ୍ତଙ୍କୁ ଧନ୍ୟବାଦ ଦେଲେ ଆମ ଦୁଇ ଜଣଙ୍କୁ କିଛି କହିବନି, ସେ ବି ପଳେଇଲେଣି, ଆଉ ଯାଆନ୍ତୁ। ନାଇଁ, ତମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ସବୁଠୁ ଅଧିକା କିଏ ବାନ୍ଧିକି ଆପଣଙ୍କୁ ମନକୁ ରଖୁଛନ୍ତି ଏଇ ଦୁଇ ଜଣ, ଆଉ ଏଇ ଦୁଇ ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହବ। ମୁଁ ଏଇଠି ସୁମନଙ୍କ ବିଷୟରେ ଗୋଟେ କଥା କହିବି, ଆମ ଇଣ୍ଡଷ୍ଟ୍ରିରେ ଉଚ୍ଚତାରେ ଆମେ ବହୁତ ବଡ଼ ଥିବୁ, କିନ୍ତୁ କଳା ପ୍ରଭୁ ଯାହାଙ୍କୁ ଦେଇଛନ୍ତି ସେ ଉଚ୍ଚତାରେ ସୁମନ ସବୁଠୁ ଉଚ୍ଚରେ ଅଛି। ମୁଁ ଚାହିଁ ଗୋଟେ ଜୋରଦାର ତାଳି ଦେବା। ଆଉ ଏଇ ଯେଉଁ ଭାଇ ଯିଏ ଭଉଣୀ ହେଇଛନ୍ତି, ବା ଯେଉଁ ଭଉଣୀଟିଏ ଅସଲରେ ଭାଇ, ମୁଁ ଜାଣିନି କେମିତି କହିବି, ଇଏ ସତରେ ଆଜିକା ଡେଟ୍ରେ ବହୁ, ମାନେ କୁହନ୍ତିନି କି, ଏତେ ଟ୍ୟାଲେଣ୍ଟ ତାଙ୍କ ଭିତରେ ଭରିକି ରହିଛି, ଯାହା ଫୁଟି ଫୁଟିକି ଦେଖାଯାଉଛି, ପାଖକୁ ଗଲେ ଅଲଗା ଲାଗୁଛି। ତାଙ୍କ ପାଇଁ ଟିକେ ତାଳି ଦେଇଦେବା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।